ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭଦ୍ରକ ଜିଲ୍ଲା ବାସଦେବପୁର ବ୍ଲକ ସ୍ଥିତ ଚୂଡ଼ାମଣି ଘାଟଠାରେ ସାଗର ସାଥୀ ବୋଇତ ବନ୍ଦାଣ ସାଂସ୍କୃତିକ ପରିଷଦ ପକ୍ଷରୁ ଦ୍ୱାଦଶ ବୋଇତ ବନ୍ଦାଣ ପର୍ବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଭଦ୍ରକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ସମାଜସେବୀ ସମୀର କୁମାର ମହାରଣା, ବାସଦେବପୁର ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବିଶ୍ୱାଳ, ସମିତି ସଭ୍ୟ ରତିକାନ୍ତ ବାରିକ, ସମିତି ସଭ୍ୟ ସୁବଳ କୁମାର ପଲ୍ଲାଇ, ସମିତି ସଭ୍ୟ ଉମାକାନ୍ତ ରଣା, ଦ୍ୱାରିକା ଫାଉଣ୍ଡେସନ ଗୋପାଳପୁର ଶାଖା ସଭାପତି ସୁମନ୍ତ କୁମାର ନାୟକ ଅତିଥିମାନେ ଯୋଗ ଦେଇ ସାଧବ ପୁଅ ବେଶରେ ସଜ୍ଜିତ ହୋଇଥିଲେ। ସାଧବ ବେଶରେ ସୁସଜ୍ଜିତ ହୋଇଥିବା ଅତିଥିମାନେ ଶାଶୁ ଭୂଆଶୁଣୀ ମନ୍ଦିରଠାରୁ ବାହାରି ଗମେଇ ନଦୀରେ ନୌକା ବିହାର କରିଥିଲେ। ନୌକା ବିହାରରେ ସେମାନଙ୍କ ସହିତ ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରୀ ମହମ୍ମଦ ହାଫିଜ ଓ ବହୁ ଭଦ୍ର ବ୍ୟକ୍ତି ଗ୍ରାମବାସୀ ଯାଇଥିଲେ। ନୌକା ବିହାର ସାରି ଫେରିବା ପରେ ସଭାରେ ଯୋଗ ଦେଇ ଅତିଥିମାନେ ଉକ୍ତ ପାରମ୍ପରିକ ଉତ୍ସବ ବିଷୟରେ ଉପସ୍ଥିତ ଲୋକମାନଙ୍କୁ କହିଥିଲେ। ବାସଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।